ଭଲ ଭଲ କମ୍ପାନୀର ବ୍ରାଣ୍ଡେଡ଼୍ ଜିନିଷ ସବୁ ଅଛି, ଆଉ ଡିସକାଉଣ୍ଟ ବି ଭଲ ଅଛି। ରଜ ପାଇଁକା ଭଲ ଲାଗୁଛି ସପିଂ କରିବା ପାଇଁ, ରେଟ୍ ଭଲ ଅଛି, ଭଲ ଲାଗୁଛି ସପିଂ କରି। ଡିସକାଉଣ୍ଟ ଚାଲିଛି। କୁର୍ତ୍ତୀ, ଝିଅର ପ୍ୟାଣ୍ଟ ସାର୍ଟ, ଡ୍ରେସ୍, ହଜବେଣ୍ଡଙ୍କର ଗଞ୍ଜି, ଟି ସାର୍ଟ, ପ୍ୟାଣ୍ଟ, ଏସବୁ ଆଉ। ଆସନ୍ତୁ ସମସ୍ତେ ଏଠିକି, ଆଉ ଡିସକାଉଣ୍ଟ ଚାଲିଛି, ମନ ଇଚ୍ଛାରେ କିଣିକିରି ନିଅନ୍ତୁ। ଥ୍ୟାଙ୍କ ୟୁ। ଏଠି ପେପରରେ ଆଡ଼ଭର୍ଟାଇଜ୍ ଥିଲା, ଆମେମାନେ ଆସିଥିଲୁ। ଏଠି ଡିଫରେଣ୍ଟ ସାଇଜ୍ ଭେରାଇଟି ବି ଅଛି, ଆଉ ଜିନ୍ସ ବି ଭଲ କ୍ୱାଲିଟିର ଅଛି, ସବୁ କପଡ଼ାମାନେ ଅଛି। ରଜ ପର୍ବ ପାଇଁ କନସେସନ୍ ରେଟ୍ରେ ଫ୍ୟାମିଲି ଆସିକରି ଏଠୁ ନେଇପାରିବେ, କିନ୍ତୁ ଏଠି ଟିକିଏ ବେଶୀ ରସ୍ ନାହିଁ, କାରଣ ଏଠି ଟିକିଏ ରିଚେବୁଲ୍ ପାଇଁ ପବ୍ଲିକ୍ ଜାଣିପାରୁନାହାନ୍ତି, କିନ୍ତୁ ପ୍ରପର୍ ରୁଟ୍ ଦେଖାଇଦେଲେ ପବ୍ଲିକ୍ ଆସିକରି ନେଇପାରିବେ। ସାର୍, ରଜ ପାଇଁ ମାର୍କେଟ୍ ବିଲ୍ଡିଂ ଗୋଟେ ଟାଇପ୍ର ଦେଖିପାରିବେ ଗହଳି ଥାଉଛି? ଏଇଟା ରଜ ପାଇଁ ନୁହଁ, ଏଇଟା ୱେଷ୍ଟର୍ଣ୍ଣ ଫିଟିଂରେ ଯେପର୍ଯ୍ୟନ୍ତ ଆସୁଛି, ୱେଷ୍ଟର୍ଣ୍ଣ କଲଚର୍ର ଯେଉଁମାନେ ଅଛନ୍ତି ସେମାନେ ନେଇପାରିବେ, ଆଉ ଆମ ଓଡ଼ିଆ ରଜ ପର୍ବ ପାଇଁ ଏଠି ସେମିତି ସ୍ପେଶାଲିଷ୍ଟ କିଛି ନାହିଁ, ତେଣୁକରି ଚା ଦେଖିକିରି କିଣିବେ ଆଉ।